できた。なそこに来んの。ଡିମିରି ଯେତେ ଯେତେ କାଟିଲେ ତା ମୁଳୁରୁ ନହେଲେ ଖୋଳିଦେଲା, ସେ ତଳକୁ ଗୋଟେ କଲରା ଗଛ ହେଇଛି ରେ। ଇଲେକ୍ସନ ଫେବୃଆରୀ ମାସରେ ପୁରା ବର୍ଜ କାମ ଏ ବର୍ଷ ରଖିଦେଲି ମାର୍ଚ୍ଚ ମାସକୁ, ଆଉ ଆ ଭିତରେ କରିହବ ବୋଲି ତମେ କୋଉ ଥୟା ପଡ଼ିବ ବର୍ଷରେ ତମେ ଆଇଥ ଚାରି ଥର କିଏ କୋଉ ଦଳ ଥାଅ ବର୍ଷ ଭିତରେ ବାଡ଼ିଆ ବାଡ଼ି ସରିଯାଉ ଯା। ତାପରେ ଇଲେକ୍ସନ ତ ଯେତେ ମିଶା ଲାଗିବ ତମ ଭୋଇ ସାହିରେ ବେଶୀ ଭିତରେ ରାଣୀପୁର ଏମୁଣ୍ଡରୁ ସେମୁଣ୍ଡରେ ମାଇଲେ। ହଁ ମୁଁ ସେଇ କଥା କହିଲି।